ଆସ ବଢିଆ ଓଡ଼ିଆ ସଂଖ୍ୟା। ଆଜି ଆମେ ଓଡ଼ିଆରେ ଗଣନା ଶିଖିବା। ଏକ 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 ଦୁଇ ଦ ହସଉ ଇ ଦୁଇ ତିନି ଦଶଇ ତି ନଶଇ ନି ତିନି ଚାରି ଚକର ଚା ରହସଇ ହି ଚାରି ପାଞ୍ଚ ପଆକାର ପା ଚ ପାଞ୍ଚ ଛ ସାତ ସାଗର ସାତ ସାତ ଆଠ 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 ନଅ ଏକରେ ଶୂନ ଦଶ ଏକରେ ଏକ ଏଗାର ଏଗାର ଏକରେ ଦୁଇ ବାର ଏକରେ ତିନି ତେର ଏକରେ ଚାରି ଚଉଦ ଏକରେ ପାଞ୍ଚ ପନ୍ଦର ଏକରେ ଛଅ ଷୋହଳ ଏକରେ ସାତ ସତର ଏକରେ ଆଠ ଅଠର ଏକରେ ନଅ ଉଣେଇଶି ଦୁଇରେ ଶୂନ କୋଡ଼ିଏ ଦୁଇରେ ଏକ ଏକୋଇଶି ଦୁଇରେ ଦୁଇ ବାଇଶି ଦୁଇରେ ତିନି ତେଇଶି ଦୁଇରେ ଚାରି ଚବିଶି ଦୁଇରେ ପାଞ୍ଚ ପଚିଶି ଦୁଇରେ ଛଅ ଚବିଶି
छबिसी छबिसी 2 ରେ 7 ସତେଇଶି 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 2 ରେ 8 ଅଠେଇଶି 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 2 ରେ 9 ଅଣତିରିଶି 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 3 ରେ 0 ତିରିଶି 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 31 ରୁ 40 3 ରେ 1 31 31 3 ରେ 2 32 32 3 ରେ 3 33 33 3 ରେ 4 34 34 3 ରେ 5 35 35 3 ରେ 6 36 36 3 ରେ 7 37 37 3 ରେ 8 38 38 3 ରେ 9 39 39 4 ରେ 0 40 41 ରୁ 50 4 ରେ 1 41 41 4 ରେ 2 42 42 4 ରେ 3 83 43 4 ରେ 4 84 84 4 ରେ 5 85 40 4 ରେ 6 88 46 4 ରେ 7 47 47 4 ରେ 8 38 48 4 ରେ 9 49 5 ରେ 0 50 51 ରୁ 60 5 ରେ 1 51 51 5 ରେ 2 52 52 5 ରେ 3 53
ତେପନ ତେପନ। ପାଞ୍ଚରେ ଚାରି ଯୌବନ ଯୌବନ ଯୌବନ। ପାଞ୍ଚରେ ପାଞ୍ଚ ପଞ୍ଚାବନ ପଞ୍ଚାବନ ପଞ୍ଚାବନ। ପାଞ୍ଚରେ ଛଅ ଛପନ ଛପନ ଛପନ। ପାଞ୍ଚରେ ସାତ ସତାବନ ସତାବନ ସତାବନ। ପାଞ୍ଚରେ ଆଠ ଅଠାବନ ଅଠାବନ ଅଠାବନ। ପାଞ୍ଚରେ ନଅ ଅଣଷଠି ଅଣଷଠି ଅଣଷଠି। ଛଅରେ ଶୂନ ଷାଠିଏ ଷାଠିଏ ଷାଠିଏ। ଏକଷଠିରୁ ସତୁରି। ଛଅରେ ଏକ ଏକଷଠି ଏକଷଠି ଏକଷଠି। ଛଅରେ ଦୁଇ ବାଷଠି ବାଷଠି ବାଷଠି। ଛଅରେ ତିନି ତେଷଠି ତେଷଠି ତେଷଠି। ଛଅରେ ଚାରି ଚଉଷଠି ଚଉଷଠି ଚଉଷଠି। ଛଅରେ ପାଞ୍ଚ ପଞ୍ଚଷଠି ପଞ୍ଚଷଠି ପଞ୍ଚଷଠି। ଛଅରେ ଛଅ ଛଅଷଠି ଛଅଷଠି ଛଅଷଠି। ଛଅରେ ସାତ ସତଷଠି ସତଷଠି ସତଷଠି। ଛଅରେ ଆଠ ଅଠଷଠି ଅଠଷଠି ଅଠଷଠି। ଛଅରେ ନଅ ଅଣସ୍ତରୀ ଅଣସ୍ତରୀ ଅଣସ୍ତରୀ। ସାତରେ ଶୂନ ସତୁରି ସତୁରି ସତୁରି। ଏକସ୍ତରୀରୁ ଅଶୀ। ସାତରେ ଏକ ଏକସ୍ତରୀ ଏକସ୍ତରୀ ଏକସ୍ତରୀ। ସାତରେ ଦୁଇ ବାସ୍ତରୀ ବାସ୍ତରୀ ବାସ୍ତରୀ। ସାତରେ ତିନି ତେସ୍ତରୀ ତେସ୍ତରୀ ତେସ୍ତରୀ। ସାତରେ ଚାରି ଚଉସ୍ତରୀ ଚଉସ୍ତରୀ ଚଉସ୍ତରୀ। ସାତରେ ପାଞ୍ଚ ପଞ୍ଚସ୍ତରୀ ପଞ୍ଚସ୍ତରୀ ପଞ୍ଚସ୍ତରୀ। ସାତରେ ଛଅ ଛଅସ୍ତରୀ ଛଅସ୍ତରୀ ଛଅସ୍ତରୀ। ସାତରେ ସାତ ସତସ୍ତରୀ ସତସ୍ତରୀ ସତସ୍ତରୀ। ସାତରେ ଆଠ ଅଠସ୍ତରୀ ଅଠସ୍ତରୀ ଅଠସ୍ତରୀ। ସାତରେ ନଅ ଅଣାଅଶୀ ଅଣାଅଶୀ ଅଣାଅଶୀ। ଆଠରେ ଶୂନ ଅଶୀ ଅଶୀ ଅଶୀ। ଏକାଅଶୀରୁ ନବେ। ଆଠରେ ଏକ ଏକାଅଶୀ ଏକାଅଶୀ ଏକାଅଶୀ। ଆଠରେ ଦୁଇ ବୟାଅଶୀ ବୟାଅଶୀ ବୟାଅଶୀ।
ଆଠରେ ତିନି ତେୟାଅଶୀ। ତେୟାଅଶୀ। ଆଠରେ ଚାରି ଚଉରାଶୀ। ଚଉରାଶୀ। ଆଠରେ ପାଞ୍ଚ ପଞ୍ଚାଅଶୀ। ପଞ୍ଚାଅଶୀ। ଆଠରେ ଛଅ ଛୟାଅଶୀ। ଛୟାଅଶୀ। ଆଠରେ ସାତ ସତାଅଶୀ। ସତାଅଶୀ। ଆଠରେ ଆଠ ଅଠାଅଶୀ। ଅଠାଅଶୀ। ଆଠରେ ନଅ ଅଣାନବେ। ଅଣାନବେ। ନଅରେ ଶୂନ ନବେ। ନବେ। ଏକାନବେରୁ ଶହେ। ନଅରେ ଏକ ଏକାନବେ। ଏକାନବେ। ନଅରେ ଦୁଇ ବୟାନବେ। ବୟାନବେ। ନଅରେ ତିନି ତେୟାନବେ। ତେୟାନବେ। ନଅରେ ଚାରି ଚଉରାନବେ। ଚଉରାନବେ। ନଅରେ ପାଞ୍ଚ ପଞ୍ଚାନବେ। ପଞ୍ଚାନବେ। ନଅରେ ଛଅ ଛୟାନବେ। ଛୟାନବେ। ନଅରେ ସାତ ସତାନବେ। ସତାନବେ। ନଅରେ ଆଠ ଅଠାନବେ। ଅଠାନବେ। ନଅରେ ନଅ ଅନେଶତ। ଅନେଶତ। ଦଶରେ ଶୂନ ଶହେ। ପିଲାମାନେ 1ରୁ 100 ପର୍ଯ୍ୟନ୍ତ ସବୁ ଭିଡିଓ ଦେଖିଅ ଆଉ ମନେ ରଖିଅ। ଆଗକୁ ମୁଁ ପୁଣି ନୂଆ ନୂଆ ଭିଡିଓ ନେଇକି ଆସିବି ହେଲା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।